ହେଉଛି ଶୀତ, ଥରୁଛି ରାଜଧାନୀ ଦିଲ୍ଲୀ। ଚଳିତ ବର୍ଷ ଦିଲ୍ଲୀର ଶୀତ ଗତ 23 ବର୍ଷ ମଧ୍ୟରେ ସର୍ବାଧିକ। ଶୀତ ପାଇଁ ବହୁ ଲୋକ ହୃଦଘାତ ଓ ମସ୍ତିଷ୍କଘାତର ଶିକାର। ଚଳିତ ବର୍ଷ ଦିଲ୍ଲୀରେ ଅସହ୍ୟ ଶୀତ ଅନୁଭୂତ ହେଉଛି। ଦିଲ୍ଲୀରେ ପ୍ରବଳ ଶୀତ ହେବା କାରଣରୁ ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଚଳିତ ବର୍ଷ ଦିଲ୍ଲୀର ଶୀତ ଗତ 23 ବର୍ଷ ମଧ୍ୟରେ ସର୍ବାଧିକ, ଯାହା ଚିନ୍ତାର କାରଣ ପାଲଟିଛି। ଉତ୍ତର ଭାରତର ଅନ୍ୟ ସ୍ଥାନ ତୁଳନାରେ ଦିଲ୍ଲୀର ତାପମାତ୍ରା ପ୍ରାୟ ଅନେକ ସମୟରେ କମ୍ ରହୁଛି। ଚଳିତ ବର୍ଷ ଶୀତ ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିଯାଇଛି। ବହୁ ଲୋକ ହୃଦଘାତ ଓ ମସ୍ତିଷ୍କଘାତର ଶିକାର ହେଉଛନ୍ତି। ଉଭୟ ସରକାରୀ ଏବଂ ଘରୋଇ ଡାକ୍ତରଖାନାରେ ଏ ପ୍ରକାର ରୋଗୀଙ୍କ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ପାଲଟିଛି। ଗତ 12 ଦିନ ହେଲା ପ୍ରବଳ ଥଣ୍ଡା ଯୋଗୁଁ ଡାକ୍ତରଖାନାକୁ ସବୁଦିନ ବଡ଼ି ଭୋରୁ ମସ୍ତିଷ୍କଘାତ ଓ ହୃଦଘାତ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ରୋଗୀମାନେ ପୂର୍ବ ଅପେକ୍ଷା ଅଧିକ ସଂଖ୍ୟାରେ ଆସୁଛନ୍ତି। ପ୍ରାୟ 25% ରୋଗୀଙ୍କର ବୟସ 45 ବର୍ଷରୁ କମ୍। ବିଶେଷ କରି ମେଟ୍ରୋଗୁଡ଼ିକରେ ଏଭଳି ଧାରା ଦେଖିବାକୁ ମିଳିଛି। ଆବଶ୍ୟକ ସମୟରେ ନ ଶୋଇବା, ଏକାଧିକ କାର୍ଯ୍ୟ କରିବା, ଖରାପ ମାନର ଖାଦ୍ୟ ଖାଇବା ଏବଂ ଅତ୍ୟଧିକ ମାନସିକ ଚାପ କାରଣରୁ ଏଭଳି ସ୍ଥିତି ହୋଇଛି। ମଧୁମେହ ଏବଂ ହାଇପରଟେନସନ୍ ଭଳି ରୋଗ 20-30 ବର୍ଷ ବୟସର ବ୍ୟକ୍ତିଙ୍କ ମଧ୍ୟରେ ବି ଦେଖିବାକୁ ମିଳୁଛି। ଦିଲ୍ଲୀରେ ଥିବା ଅଧିକାଂଶ ଡାକ୍ତରଖାନାକୁ ପାହାନ୍ତା ଏବଂ ଭୋର ସମୟରେ ହୃଦଘାତ, ମସ୍ତିଷ୍କଘାତ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ରୋଗୀ ଅଧିକ ସଂଖ୍ୟାରେ ଆସୁଛନ୍ତି। ଏ ପ୍ରକାର ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ବୟସ 50-70 ବର୍ଷ ପୀଡ଼ିତ ରୋଗମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ତେଣୁ ଏଭଳି ସ୍ଥିତିରେ ମଧୁମେହ ଏବଂ ରକ୍ତଚାପକୁ ଲୋକମାନେ ନିୟମିତ ମାପିବା ଉଚିତ। ଶୀତ ପୋଷାକ ପିନ୍ଧିବା ସହିତ ସକାଳେ ନ ଚାଲିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏସବୁ ରୋଗରୁ ମୁକ୍ତି ପାଇବା ପାଇଁ ଯୁବପିଢ଼ି ଜୀବନକୁ ଶୃଙ୍ଖଳିତ ରଖିବା ଏବଂ ଡାକ୍ତରମାନଙ୍କ ପାଖକୁ ନିୟମିତ ବ୍ୟବଧାନରେ ଯିବା ପାଇଁ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।